ଆଜି ମୁଁ ଆପଣମାନଙ୍କୁ ଜୀବନର ଏମିତି ଏକ ସତ କହିବାକୁ ଯାଉଛି, ଯାହା ଥରେ ଶୁଣିଲେ ଆପଣଙ୍କର ଜୀବନର ପ୍ରତ୍ୟେକ କୋଣ ବଦଳିଯିବ। ଆମେ ସମସ୍ତେ ଧନ ପଛରେ ଦୌଡୁଛେ, ସମ୍ମାନ ପଛରେ ଦୌଡୁଛେ ଆଉ ସଫଳତା ପଛରେ ଦୌଡୁଛେ। କିନ୍ତୁ ଆମେ ଭୁଲି ଯାଉଛେ ଯେ ଏ ଦୌଡ଼ ଦିନେ ଆମର ଶେଷ ହୋଇଯିବ ଆଉ ସେଇଦିନ ଆମ ଶରୀରକୁ ଛଅ ଖଣ୍ଡ କାଠରେ ରଖାଯିବ ଏବଂ ସେଇ ସବାରିରେ ବସି ଆମେ ଚାଲିଯିବା ସଂସାରରୁ ସେପାରି। ଏହା ହିଁ ଜୀବନର ସବୁଠୁ ବଡ଼ ସତ। ମଣିଷର ଅହଙ୍କାର। ଆଜି ମଣିଷ ନିଜକୁ ବହୁତ ହି ବଡ଼ ଭାବୁଛି। ସେଇ ଟଙ୍କାର ଗର୍ବ କରୁଛି, ସେଇ ସୁନ୍ଦରତାର ଗର୍ବ କରୁଛି ଏବଂ ସେଇ ପଦବୀର ଗର୍ବ କରୁଛି। କିନ୍ତୁ ମନେ ରଖନ୍ତୁ, ଯୋଉ ରାଜା ହଜାର ହଜାର ଲୋକକୁ ଶାସନ କରୁଥିଲା, ଆଜି ସେଇ ରାଜା ସମାଧିରେ ଘାସ ବସିଛି। ଯେଉଁ ଲୋକ ଦିନେ କୋଟି କୋଟି ଟଙ୍କାର ମାଲିକ ଥିଲା, ଆଜି ସେଇ ଲୋକର ନାଁ ଜାଣିନାହାନ୍ତି। ସମୟ ଏମିତି ଏକ ଶକ୍ତି, ଯାହା ସମସ୍ତଙ୍କୁ ମୁଣ୍ଡ ନୁଏଇବାକୁ ପଡିଥାଏ। ତେଣୁ ଅହଙ୍କାର କର ନାହିଁ, କାରଣ ସମସ୍ତଙ୍କର ଠିକଣା ଗୋଟିଏ। ଜୀବନର ପ୍ରକୃତ ମୂଲ୍ୟ। ଆପଣ ଯେତେବେଳେ ପୃଥିବୀକୁ ଆସିଥିଲେ, ଆପଣଙ୍କର ହାତ ଖାଲି ଥିଲା ଆଉ ଯେତେବେଳେ ଯିବେ, ସେତେବେଳେ ବି ଆପଣଙ୍କର ହାତ ଖାଲି ଥିବ। ମଝିରେ ଯେତେ ସଂଘର୍ଷ, ଯେତେ ସଫଳତା, ଯେତେ ବିଫଳତା, ସବୁ ଏଇଠି ରହିଯିବ। କିନ୍ତୁ ଗୋଟେ ଜିନିଷ ଆପଣଙ୍କ ସହିତ ଯିବ, ଆପଣଙ୍କର କର୍ମ। ଆପଣ କାହା ଆଖିର ଲୁହକୁ ପୋଛିଛନ୍ତି, ଆପଣ କେତେ ଭଲ ପାଇବା ବାଣ୍ଟିଛନ୍ତି, ଆପଣ କାହାକୁ କେତେ ସାହାଯ୍ୟ କରିଛନ୍ତି ଆଉ ଏଇ ସବୁ ହିଁ ଆପଣଙ୍କର ଅସଲ ପରିଚୟ। ସମୟର ମୂଲ୍ୟ। ଏ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ଟଙ୍କା ହରାଇଲେ ପୁଣି ଥରେ ମିଳିଯିବ, ଚାକିରି ହରାଇଲେ ପୁଣି ଥରେ ମିଳିଯିବ, କିନ୍ତୁ ଥରେ ଯଦି ସମୟ ଚାଲିଯାଇଛି, ତାହେଲେ କେବେ ବି ଫେରିକି ଆସିବନି। ଆଜି ଯଦି ତମେ ସ୍ୱପ୍ନ ପାଇଁ ପରିଶ୍ରମ କରିବନି, ତାହେଲେ କାଲି ଅନୁତାପ କରିବ ଏବଂ ମୃତ୍ୟୁ ଆସିବା ବେଳେ ଆପଣଙ୍କ ପାଖରେ ସୁଯୋଗ ହିଁ ନଥିବ। ତେଣୁକରି ଆଜିଠାରୁ ହିଁ ଉଠ, ନିଜ ସ୍ୱପ୍ନ ପାଇଁ ଲଢ, ନିଜ ସ୍ୱପ୍ନକୁ ପୂରଣ କର। ତେଣୁକରି ଜୀବନ ଏମିତି ଜିଅ, ଯୋଉଦିନ ତୁମର ଶେଷ ଯାତ୍ରା ହବ, ସେଦିନ ଲୋକ କେବଳ କାନ୍ଦିବେନି, ତୁମର ଗର୍ବ ମଧ୍ୟ କରିବେ ଆଉ କହିବେ, ଏ ମଣିଷଟି ଅନ୍ୟମାନଙ୍କ ପାଇଁ ବଞ୍ଚିଥିଲା। ଆପଣ ଜଣେ ବହୁତ ବଡ ଧନୀ ଲୋକ ହେବା ବହୁତ ହି ବଡ କଥା ନୁହଁ, ଆପଣ ଜଣେ ଭଲ ମଣିଷ ହେବା ବହୁତ ହି ବଡ କଥା। କାରଣ ଟଙ୍କା ମଣିଷକୁ କିଛି ସମୟ ପାଇଁ ମନେ ରଖେ, କିନ୍ତୁ ଭଲ ପାଇବା, ନିଜର କର୍ମ ହୃଦୟରୁ ସବୁଦିନ ପାଇଁ ମନେ ରଖେ। ମନେ ରଖନ୍ତୁ, ଗୋଟିଏ ଦିନ ଛଅ ଖଣ୍ଡ କାଠରେ ଆମର ସବାରି ହବ ଆଉ ସେଇ ସବାରିରେ ଆମେ ଯିବା ସେପାରି। କିନ୍ତୁ ଯିବା ପୂର୍ବରୁ ଏମିତି କିଛି କାମ କରିକି ଯାଅ, ଯୋଉ କାମ ତମର ପରିଚୟ ହବ, ଯୋଉ କାମ ଦ୍ୱାରା ତମକୁ ଲୋକ ମନେ ରଖିବେ। ସମୟ କମ, ଛୋଟ ଜୀବନ, ତେଣୁ ପରିଶ୍ରମ କର, ନିଜର ସ୍ୱପ୍ନକୁ ପୂରଣ କର ଆଉ ଯିବା ପୂର୍ବରୁ ଏମିତି କିଛି କାମ କରିକି ଯାଅ, ଯୋଉଟା କି ମରିଗଲା ପରେ ମଧ୍ୟ ଦୁନିଆ ଲୋକ ତମକୁ ମନେ ରଖିଥିବେ। ତମେ ସମସ୍ତଙ୍କ ପାଇଁ ମରିଯାଇଥିବ, କିନ୍ତୁ ଦୁନିଆ ପାଇଁ ତମେ ବଞ୍ଚିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ନିଶ୍ଚୟ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ନିଶ୍ଚୟ କରିବେ କେମିତି ଲାଗିଲା ଭିଡ଼ିଓଟି। ଦେଖା ହବ ଆଉ ଗୋଟେ ନୂଆ ମୋଟିଭେସନ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।